ପ୍ଲାଷ୍ଟିକ ଉପରେ ବଢ଼ୁଥିବା ନିର୍ଭରଶୀଳତା ଆମ ପାଇଁ ବିପଦ ଠାରୁ କମ୍ ନୁହେଁ, କାରଣ ପ୍ଲାଷ୍ଟିକ ନନ୍ ବାୟୋ ଡିଗ୍ରେଡେବୁଲ ସଲିଡ୍ ୱେଷ୍ଟ। କିନ୍ତୁ ଆମେ ପ୍ଲାଷ୍ଟିକ ୱେଷ୍ଟରୁ ମୁକ୍ତି ପାଇବା କଥା କେବେ ଚିନ୍ତା କରୁଛୁ? ହେଲେ ଯାହା ଆମେ ଭାବିବି ନାହୁଁ ତାକୁ ସତ କରି ଦେଖାଇଛନ୍ତି ତାମିଲନାଡୁ ମଦୁରାଇର ପ୍ରଫେସର ଡକ୍ଟର ରାଜଗୋପାଳନ ବାସୁଦେବନ, ଯିଏ ୱେଷ୍ଟ ପ୍ଲାଷ୍ଟିକରୁ ନିର୍ମାଣ କରିଛନ୍ତି ସଡ଼କ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲା ନା, କାରଣ ପ୍ଲାଷ୍ଟିକରେ ରାସ୍ତା ନିର୍ମାଣ କିପରି ସମ୍ଭବ? କିନ୍ତୁ କୁହନ୍ତି ନା, ଇଚ୍ଛା ଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ଲାଗେ। ପ୍ରଫେସର ରାଜଗୋପାଳନ ପ୍ରଥମେ ନିଜ ଲ୍ୟାବରେ ଏହାକୁ ଟେଷ୍ଟ କରିଥିଲେ। ସେ ଜାଣିବାକୁ ପାଇଲେ ଯେ ବିଟ୍ୟୁମେନ୍ ଓ ପ୍ଲାଷ୍ଟିକର ବନ୍ ରୋଡ଼କୁ ଅଧିକ ମଜବୁତି ଦେଇପାରେ। ଏକ ଟନ୍ ପ୍ଲାଷ୍ଟିକକୁ 9 ଟନ୍ ବିଟ୍ୟୁମେନ୍ରେ ମିଶାଇ ସେ ତିଆରି କଲେ ମିଶ୍ରଣ। ଆଉ 1 ଟନ୍ ପ୍ଲାଷ୍ଟିକ ମାନେ 10 ଲକ୍ଷ କ୍ୟାରିବ୍ୟାଗ। ଯେଉଁ ପ୍ଲାଷ୍ଟିକ ଡିକମ୍ପୋଜ୍ ହେବା ପାଇଁ 1000 ବର୍ଷ ଲାଗିଯାଏ, ତାକୁ ରାଜଗୋପାଳନ ରିୟୁଜ୍ କରି ରାସ୍ତା ନିର୍ମାଣ ଆରମ୍ଭ କରିଥିଲେ। ଏହାଦ୍ୱାରା ପରିବେଶ ବି ପ୍ରଦୂଷଣରୁ ଅଳ୍ପ ମାତ୍ରାରେ ରକ୍ଷା ପାଇପାରୁଛି, ଆଉ ରାସ୍ତା ବି ମଜବୁତ ଓ ସ୍ଥାୟୀ। ବାସ୍ତବିକ ବିଚିତ୍ର ଚିନ୍ତାଧାରା ହିଁ ଏଭଳି ଉଦ୍ଭାବନକୁ ଜନ୍ମ ଦେଇପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।